ଉତ୍କଳ ବିଶ୍ୱବିଦ୍ୟାଳୟରେ କର୍ତ୍ତୃପକ୍ଷଙ୍କ ମନୋମୁଖୀ ଛାତ୍ର ସ୍ୱାର୍ଥ ବିରୋଧୀ ଓ ଏକଚାଟିଆ ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟକ୍ରମକୁ ନେଇ ଚାରିଟି ପ୍ରସ୍ତାବ ନେଇ ଛାତ୍ର ବିଜେଡି ପକ୍ଷରୁ ପ୍ରେସ୍ ମିଟ୍ ବିଶ୍ୱବିଦ୍ୟାଳୟକୁ ପ୍ରବେଶ ନେଇ କୌଣସି ଆଗମନ ଫାଟକ ନାହିଁ ବାଣୀ ବିହାର ଛକରୁ ରଙ୍ଗରୁଟରେ ଆସୁଥିବାରୁ ଛାତ୍ରଛାତ୍ରୀଙ୍କ ଜୀବନ ବିପଦପୂର୍ଣ୍ଣ ରହିଛି ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟରେ ନିର୍ମାଣ ହୋଇଥିବା ଗାନ୍ଧୀ ପାର୍କ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି ଯାହାକି ଏକ ବର୍ଷରେ ଭାଙ୍ଗି ଯାଇଥିବା ବେଳେ ରକ୍ଷଣାବେକ୍ଷଣ ନେଇ ଦାବି କରାଯାଇଛି ସେହିଭଳି ଦୁଇ ବର୍ଷ ତଳେ କ୍ୟାମ୍ପସ୍ ପରିସରରେ କୋଟି କୋଟି ଟଙ୍କାର ସୋଲାର ଲାଇଟ୍ ଲଗାଯାଇଥିବା ବେଳେ ତାହା ଖରାପ ହୋଇଗଲାଣି ପାଞ୍ଚ ନମ୍ବର ଛାତ୍ର ନିବାସ ନବୀକରଣର ଏକ ବର୍ଷ ଭିତରେ ତାହା ଭୁଶୁଳି ପଡ଼ିଛି କାମ କରିଥିବା ଠିକା ସଂସ୍ଥା ଓ କୁଳପତି ମଧୁ ଚନ୍ଦ୍ରିକା ଥିବା ଅଭିଯୋଗ କରିଛନ୍ତି ଛାତ୍ର ବିଶ୍ୱବିଦ୍ୟାଳୟ ପରିସରରେ ସଫେଇ କରିବା ଫଳରେ ଫ୍ରି ସିଡିଂରେ ପଚାଶ ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି ଏସବୁ ଦିଗରେ ଭିଜିଲାନ୍ସ ତଦନ୍ତ କରାଯିବାକୁ ଦାବି କରିଛି ଛାତ୍ର ବିଜେଡି ପାଞ୍ଚ ଦିନ ଭିତରେ ଦାବି ନ ମାନିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଛାତ୍ର ବିଜେଡି প্রস্তাবর যে দুর্নীতি এবার চালিয়েছে যে মনোমুখী কাম যে সেই হিসাবে আমি চারটি প্রস্তাব রাখি দুর্নীতি তো বহুত মাত্র বহু কোটি কোটি টঙ্কার দুর্নীতি হয়েছে কাম তো এত বেকার হয়েছে কে দিই বর্ষ ভিতরে সে কিছু খারাপ হয়ে গেল আমি চাহুছ আছে সে কাম ভিজিলা তদন্ত হো সে বিষয়ে উচ্চস্তর নয় উচ্চস্তরীয় তদন্ত হো কামটা কমিটি কম হয়ে পাব এটি দুর্নীতির মাত্রা বহু হয়ে গেলা যা ফলে ছাত্র ছাত্রী মানে আসলে সহিপার না এবং আমার যে কুড়পতি রয়েছেন এবং যে রেজিস্ট্রহলে যে ভাইস চ্যানসলর রে কোণ সে দিগের পদক্ষেপ নেও না এবং যে বিল্ডিং যে এন যে সংস্থা এই কাম সব নিয়ে ইউনিভার্সিটি ডেভেলপমেন্ট করছে সে সংস্থার মানে কাম নক সরে মানে সেটা এত নি কাম হোচ্ছি যা ফলে জীবন জীবন বিপদরে পড়ছে